ଆଜିଠୁ ଆରମ୍ଭ ହେଲା ବରଗଡ଼ ଜିଲ୍ଲା ପ୍ରସିଦ୍ଧ ପଦ୍ମପୁର ତୃତୀୟ ଶୀତଳଷଷ୍ଠୀ ମହୋତ୍ସବ। ପ୍ରଥମ ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାରକାସୁର ଦରବାର ମୀନା ବଜାର ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ପରେ ସେଲ୍ଫି ପଏଣ୍ଟ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଓ ନିଜେ ସେଲ୍ଫି ମଧ୍ୟ ନେଇଥିଲେ। ତେବେ ପଦ୍ମପୁର ଶୀତଳଷଷ୍ଠୀ ଅବସରରେ ଦର୍ଶକଙ୍କ ମନ ମୋହିବା ପାଇଁ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଋଷିକେଶ ଭୋଇଙ୍କ ତାରକାସୁର ଦରବାର ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ବେଶ୍ ଜମିଥିଲା। ତା ସହ ନୃତ୍ୟ ଗୀତରେ କମ୍ପି ଉଠିଥିଲା ଦରବାର। ଦର୍ଶକଙ୍କ ପାଇଁ ମୀନା ବଜାର ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଦର୍ଶକମାନେ ପ୍ରଥମ ଦିନରେ ବେଶ୍ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଏହି ପର୍ବରେ ଅନେକ ଲୋକଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ସେହିପରି ଶୀତଳଷଷ୍ଠୀ କମିଟି ତରଫରୁ ଏକ ଖବରଦାତା ସମ୍ମିଳନୀ କରି ଏହି ଶୀତଳଷଷ୍ଠୀ ଉପରେ ଆଲୋଚନା କରିଥିଲେ ସଭାପତି ହରିଶଙ୍କର ଅଗରୱାଲ, ସମ୍ପାଦକ ଅଚ୍ୟୁତ ସେଠ ଓ କୋଷାଧ୍ୟକ୍ଷ ଆଶିଷ ବଂଶଲ। ଦୀର୍ଘ ସପ୍ତାହେ ଧରି ହେବାକୁ ଥିବା ଏହି ଯାତ୍ରାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମ ସହିତ 11 ଓ 12 ତାରିଖରେ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି ବୋଲି ସମ୍ପାଦକ କହିଥିଲେ। ସେହିପରି ଆଜି ରାମେଶ୍ୱର ମନ୍ଦିରରେ ପତ୍ର ଫେଣ୍ଡି ଉତ୍ସବ ସମାପନ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରଦୀପ୍ତ କିଶୋରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରୀ, ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି, ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।